ଜାତୀୟ ଖାଦ୍ୟ ଟେକ୍ନୋଲୋଜି ଉଦ୍ୟୋଗ ଏବଂ ପରିଚାଳନା ପ୍ରତିଷ୍ଠାନ ନିପଟେମ୍ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଶିଳ୍ପ ମନ୍ତ୍ରଣାଳୟ ଭାରତ ସରକାରଙ୍କ ଅଧୀନରେ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ପରିଚାଳନା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଶିକ୍ଷାନୁଷ୍ଠାନ ଏବଂ ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ। ଏହା କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ସାହାଯ୍ୟ କରିବା ପାଇଁ ସଦା କାର୍ଯ୍ୟରତ ଅଟେ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟର ଉଦ୍ୟମ ଏହା ଯେ ଉଦ୍ୟୋଗୀମାନଙ୍କୁ ବିଭିନ୍ନ ସ୍କିମ୍ ସମୂହ ସମ୍ବନ୍ଧରେ ସାହାଯ୍ୟ ପ୍ରଦାନ କରିବା ଏବଂ ଏହି ବିଷୟରେ ସମୟ ସମୟରେ ଏହା ବିଭିନ୍ନ ଯୋଜନା ମାନ ଆରମ୍ଭ କରିଛି, ଯେପରିକି ପ୍ରଧାନମନ୍ତ୍ରୀ କିଷାନ ସମ୍ପଦା ଯୋଜନା, ଅପରେସନ ଗ୍ରୀନ ଯୋଜନା, ମେଗା ଫୁଡ ପାର୍କ ଇତ୍ୟାଦି। ଏହି ଶୃଙ୍ଖଳାରେ ଭାରତ ସରକାର ପ୍ରଧାନମନ୍ତ୍ରୀ ମାଇକ୍ରୋ ଫୁଡ ଏଣ୍ଟରପ୍ରାଇଜେସ୍ ଅଫ ଅପଗ୍ରେଡେସନ ସ୍କିମ୍ PMFME ଆରମ୍ଭ କରିଛନ୍ତି, ଯାହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଏହି ଭିଡିଓର ଶେଷରେ ଆପଣଙ୍କୁ ପ୍ରଦାନ କରାଯିବ। ଏହି ମନ୍ତ୍ରଣାଳୟର ଉଦ୍ୟମ ଏହା ଯେ ଉଦ୍ୟୋଗୀମାନଙ୍କୁ ସାହାଯ୍ୟ ବିଭିନ୍ନ ସ୍କିମ୍ ସମୂହ ସମ୍ବନ୍ଧରେ ସହାୟତା ପ୍ରଦାନ କରିବା ଏବଂ ଏହି ପରିପ୍ରେକ୍ଷୀରେ ଆମେ ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତ କରିବା ସମ୍ବନ୍ଧୀୟ ପ୍ରଣାଳୀ ବିଷୟରେ ଆପଣଙ୍କୁ ସୂଚନା ପ୍ରଦାନ କରୁଛୁ। ନମସ୍କାର, ମୁଁ ନିତିନ କୁମାର, ସହକାରୀ ପ୍ରିନ୍ସିପାଲ ଏହି ପ୍ରଶିକ୍ଷଣ ମଡ୍ୟୁଲରେ ନିପଟେମ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏବଂ ମୋର ସହକର୍ମୀ ଶ୍ରୀ ଲଳିତ ଆୟର ଖୋୟା ତିଆରି କରିବାର ପଦ୍ଧତି ବିଷୟରେ ଆପଣଙ୍କୁ ଜଣାଇବୁ। ଖୋୟା ବିଭିନ୍ନ ନାମରେ ଜଣାଶୁଣା ଖୋୟା, ମାୱା ଇତ୍ୟାଦି ଏବଂ ଏହା ଅନେକ ମିଠା ତିଆରି ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ଆମେ ସମସ୍ତେ ଭାରତୀୟ ମିଠାକୁ ଭଲ ପାଆନ୍ତି। କ୍ଷୀରରୁ ତିଆରି ଏକ ପଦାର୍ଥ ଯେଉଁଥିରୁ ଅନେକ ମିଠା ତିଆରି କରାଯାଏ। ଏହି ମିଠା ମଧ୍ୟରୁ କେତେକ ଏତେ ପ୍ରସିଦ୍ଧ ଯେ ଆପଣ ସମସ୍ତେ ଏହାକୁ ବହୁତ ଭଲ ପାଆନ୍ତି। ଖୋୟା ମୂଳତଃ ତିନି ପ୍ରକାରର: ଗ୍ରାନୁଲେଟେଡ୍ ଖୋୟା, ଧପ୍ ଖୋୟା ଏବଂ ପିଣ୍ଡି ଖୋୟା। ପ୍ରଥମେ ଏହି ଧପ୍ ଟାଇପ୍ର ଖୋୟା, ଯାହା ଆମେ ର ମାୱା ନାମରେ ମଧ୍ୟ ଜାଣିଥାଉ। ଏହି ଛବି ସାହାଯ୍ୟରେ ଆପଣ ଦେଖିପାରିବେ ଯେ ଖୋୟାରେ ଆର୍ଦ୍ରତା ଶତକଡ଼ାର ବହୁତ ଅଧିକ ଏବଂ ସମୁଦାୟ ସଲିଡ୍ର ଶତକଡ଼ା ପ୍ରାୟ 50%ରୁ 65% ଅଟେ। ଏହି ଖୋୟା ବହୁତ ଚିକ୍କଣ, ଲୁଜ୍ ଏବଂ ସଫ୍ଟ ଅଟେ। ଆମେ ଏହି ଖୋୟାକୁ ଗାଜର ହାଲୱା କିମ୍ବା ଗୁଲାବ ଜାମୁନ ତିଆରି କରିବା ପାଇଁ ବ୍ୟବହାର କରୁ। ଏହା ବହୁତ ସ୍ମୁଥ୍ ଅଟେ। ଖୋୟା କଲାକନ୍ଦ କିମ୍ବା କ୍ଷୀର ପିଠା ତିଆରି ପାଇଁ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରକାରକୁ ଗ୍ରାନୁଲେଟ୍ ଖୋୟା କୁହାଯାଏ। ଏଥିରେ ଧାପ ଅପେକ୍ଷା କମ୍ ଆର୍ଦ୍ରତା ଥାଏ ତଥା ସଲିଡ୍ର ପରିମାଣ ଅଧିକ ଥାଏ। ଗ୍ରାନୁଲେସନ ଖୋୟା ତିଆରି କରିବା ସମୟରେ 0.002% ସିଟ୍ରିକ୍ ଏସିଡ୍ ମିଶାଯାଏ, ଯାହାଦ୍ୱାରା ମାୱାର ଗଠନ ଦାନା ଭଳିଆ ଦେଖାଯାଏ ଏବଂ ଏହି ପ୍ରକାରର ଖୋୟା କଳାକନ୍ଦ କିମ୍ବା ମିଲ୍କ କେକ୍ ତିଆରି ପାଇଁ ବ୍ୟବହୃତ ହୁଏ। ଖୋୟା, ଯାହା ଖୋୟା ତିଆରି କରିବାର ଶେଷ ଚରଣ, ଯେଉଁଥିରେ ଆର୍ଦ୍ରତାର ପ୍ରତିଶତ କମ୍, ପ୍ରାୟ 30% ଏବଂ ସଲିଡ୍ର ପ୍ରତିଶତ ପ୍ରାୟ 70% ଅଟେ। ଏହି ଖୋୟାର ଆକୃତି ଏବଂ ଗଠନ ଅତ୍ୟନ୍ତ କଠିନ ଏବଂ ଆପଣ ଯେପରିକି ଚିତ୍ରରେ ଦେଖିପାରିବେ, ଏହା ଏକ ଗୋଲାର୍ଦ୍ଧ ଆକାରରେ ମିଳିଥାଏ। ଏହି ଖୋୟାରେ ଆମେ ଖୋୟାର ବର୍ଫି ଓ ପେଡ଼ା ଇତ୍ୟାଦି ତିଆରି କରିପାରିବା। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ BIS ଏବଂ FSSAI ଭାରତ ସରକାରଙ୍କ ଏହି ଦୁଇଟି ଅନୁଷ୍ଠାନ ଖୋୟାର ମାନକ ସ୍ଥିର କରିଅଛନ୍ତି। ଏହା ଅନୁଯାୟୀ ଖୋୟାରେ ଅତି କମ୍ରେ 55% ଟୋଟାଲ ସଲିଡ୍ ରହିବା ଆବଶ୍ୟକ ଏବଂ ଏଥିରେ ଫ୍ୟାଟ୍ର ମାତ୍ରା ଅତି କମ୍ରେ 30% ହେବା ଆବଶ୍ୟକ। ଏହା ସହ ଏହା ଷ୍ଟାର୍ଚ ଏବଂ ଶର୍କରାରୁ ମୁକ୍ତ ହେବା ଉଚିତ। ଆଜି ମୁଁ ଆପଣଙ୍କ ପାଇଁ ଖୋୟା କିପରି ତିଆରି କରାଯାଏ ତାର ପଦ୍ଧତି ବିଷୟରେ କହିବି। ତେଣୁ ମୁଁ କ'ଣ କରିବି? ପ୍ରଥମେ କ୍ଷୀର ନେବି। ଆମେ ନେଇଥିବା କ୍ଷୀରରେ 6% ଫ୍ୟାଟ୍ ଥାଏ। ଏହି କ୍ଷୀର ନିଜସ୍ୱ ଉଷ୍ମତା ଦ୍ୱାରା ଏକାଗ୍ର ହୋଇଥାଏ, ପୁଣି ଏହାର ଆର୍ଦ୍ରତାର ପ୍ରତିଶତ ହ୍ରାସ ପାଇଥାଏ, ଯାହାଦ୍ୱାରା ଏହା ଭିନ୍ନ ରୂପ ନେଇଥାଏ। ପ୍ରଥମେ ଏହା ଧାପର ରୂପ ନେଇଥାଏ, ତାପରେ ଶସ୍ୟ ଦାନାର ଏବଂ ପରେ ଏହା ପିଣ୍ଡିର ରୂପ ନେଇଥାଏ। ସାଧାରଣତଃ ଆମେ ଦେଖୁ ଯେ ଗାଁ ମାନଙ୍କରେ ମହିଷୀ କ୍ଷୀର ବ୍ୟବହାର କରାଯାଇଥାଏ।
କାରଣ ଏହାର ଉତ୍ପାଦନ ଅଧିକ ଏବଂ ଏହା ଗାଈ କ୍ଷୀର ଠାରୁ ମଧ୍ୟ ଅଧିକ ମିଠା। ତେଣୁ ପ୍ରାଚୀନ କାଳରେ ଯେପରି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଲୁହା କଢ଼େଇ ଏବଂ ଲେଡେଲ ବ୍ୟବହାର କରୁଥିଲୁ। ଆମେ ଖୋୟା ତିଆରି କରୁଥିଲୁ, କିନ୍ତୁ ତାର ଆନ୍ତରିକ ଉତ୍ତାପ ଉପରେ କିଛି ନିୟନ୍ତ୍ରଣ ନଥିଲା। ତେଣୁ ସମୟ ଗଡ଼ିବା ସହିତ ଆମର ପଦ୍ଧତି ଗୁଡ଼ିକ ବଦଳିବାରେ ଲାଗିଛି। ସବୁଠୁ ପ୍ରଥମେ ଆସିଥିବା ଟେକ୍ନିକ୍ ହେଉଛି ବ୍ୟାଚ୍ ଫିକ୍ସିଂ ଟେକ୍ନିକ୍, ଯେଉଁଥିରେ ଆମେ ଷ୍ଟିମ୍ ଜ୍ୟାକେଟେଡ୍ କ୍ୟାଟଲକୁ ବ୍ୟବହାର କରୁଥିଲେ ଏବଂ ସେଥିରେ ଉଷ୍ମତାକୁ ନିୟନ୍ତ୍ରିତ କରାଯାଉଥିଲା। ତାପରେ ସମୟ ସ୍ରୋତରେ ଧୀରେ ଧୀରେ ଅନ୍ୟାନ୍ୟ ଉପକରଣମାନ ଆସିବାକୁ ଲାଗିଲା। ସର୍ବପ୍ରଥମେ ଯେଉଁ ଟେକ୍ନୋଲୋଜି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ତାହା ହେଉଛି କ୍ରମାଗତ ଖୋୟା ତିଆରି କରିବା ମେସିନ୍। ସେଥିରେ ଏକ ପ୍ରି ହିଟର ସିଲିଣ୍ଡର ରହୁଥିଲା, ଯାହା ଭିତରେ ଏକ ସ୍କ୍ରାପର ମଧ୍ୟ ଥିଲା, ଯାହାକି 120 RPM ଗତିରେ ଘୂର୍ଣ୍ଣନ ହେଉଥିଲା। ଏହା ସାହାଯ୍ୟରେ ଆମେ 30ରୁ 35% ସଲିଡ୍ ମିଲ୍କ ସଂଗ୍ରହ କରି ଏହାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ରଖୁଥିଲୁ ଏବଂ ବାଷ୍ପର ମୂଲ୍ୟ 3 kg per centimeter square ରହୁଥିଲା। ଏବଂ ଏହାପରେ ଆମେ କ୍ୟାସ୍କେଡ୍ ପ୍ୟାନ୍ରେ କ୍ଷୀର ନେଉଥିଲୁ। କ୍ୟାସ୍କେଡ୍ ପ୍ୟାନ୍ରେ ଆମେ ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ରଖୁଥିଲୁ ଏବଂ ସେଥିରେ ଆମକୁ 50ରୁ 55% ଖୋୟା ପ୍ରାପ୍ତ ହେଉଥିଲା। ତାପରେ ଆମେ ଅନ୍ୟ ଏକ କ୍ୟାସ୍କେଡ୍ ପ୍ୟାନ୍ରେ ଖୋୟା ରଖୁଥିଲୁ, ଯାହାକି ଆମର କନସେନ୍ଟ୍ରେଟେଡ୍ ମିଲ୍କ। ସେଠାରେ 60ରୁ 65% ସଲିଡ୍ ପ୍ରାପ୍ତ ହେଉଥିଲା ଏବଂ ଏଥିରେ ବାଷ୍ପର ମୂଲ୍ୟ 4 per centimeter square ରହୁଥିଲା। ଏବଂ ସମୟ ଅତିବାହିତ ହେବା ସହ ନୂତନ ଟେକ୍ନିକ୍ ସବୁ ଆସିବାକୁ ଲାଗିଲା। ବର୍ତ୍ତମାନ ଆପଣଙ୍କୁ ରୋଲର ଡ୍ରାୟର ଟେକ୍ନିକ୍ ବିଷୟରେ ଜଣାଇବାକୁ ଚାହିଁବି। ରୋଲର ଡ୍ରାଏ ଟେକ୍ନିକ୍ ସାହାଯ୍ୟରେ ଆମକୁ ଭ୍ୟାକ୍ୟୁମ୍ କନସେନ୍ଟ୍ରେଟେଡ୍ ମିଲ୍କର 50% ସଲିଡ୍ ଉପଲବ୍ଧ ହୋଇଥାଏ ଏବଂ ଆମେ ଏହାକୁ 70 ଡିଗ୍ରୀ ତାପମାତ୍ରାରେ ଗରମ କରୁ। ଏଠାରେ କ୍ଷୀରକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ ଏବଂ ବାଷ୍ପର ଚାପ 25ରୁ 30 PSI ମଧ୍ୟରେ ରହିଥାଏ। ସେହିଭଳି ତାପରେ ଆମେ ପ୍ରାୟ 101ରୁ 103 ଡିଗ୍ରୀ ତାପମାତ୍ରାରେ କ୍ଷୀରକୁ ପୁନର୍ବାର ଗରମ କରିଥାଉ। ଏଠାରେ ବାଷ୍ପର ଚାପ ପ୍ରାୟ 0.7 per centimeter square ଅଟେ। ଏବଂ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଉଭୟ ପ୍ରକ୍ରିୟାରେ ଡ୍ରାୟରର ଭିନ୍ନ ଗତି ରହିଥାଏ। ଆମେ ପ୍ରଥମ ପ୍ରକ୍ରିୟାରେ ସେଟ୍ କରିଥିବା ଡ୍ରାୟର ସ୍ପିଡ୍ ହେଉଛି 17ରୁ 19 RPM ଏବଂ ଦ୍ୱିତୀୟ ପ୍ରକ୍ରିୟାରେ ଏହା ହେଉଛି 10 RPM। ତେଣୁ ଏହା କହିବାର ଅର୍ଥ ହେଉଛି ଯେ ମେସିନ୍ ଯାହା ବି ହେଉ ଏହାର ପ୍ୟାରାମିଟର ଗୁଡ଼ିକୁ ଜାଣିବା ଉଚିତ, ଯେଉଁଭଳି କି କେତେ RPMରେ ମେସିନ୍ ଘୂର୍ଣ୍ଣନ କରିବାକୁ ପଡ଼ିବ, ବାଷ୍ପର ଚାପ କେତେ ରହିବା ଉଚିତ ଏବଂ କେଉଁ ତାପମାତ୍ରାରେ ଏହାକୁ ଗରମ କରିବାକୁ ପଡ଼ିବ। ତେଣୁ ଏହି ବିଷୟ ଗୁଡ଼ିକର ବିଶେଷ ଯତ୍ନ ନିଆଯାଏ। ମୁଁ ଆପଣଙ୍କୁ ଅଟୋ ହିଟିଂ ମିକ୍ସିଂ ମେସିନ୍ ଚଳାଇ ତା ବିଷୟରେ କହିବି। ଏଥିରେ ଉପର ଭାଗରୁ ସ୍କ୍ରାପର ଗୁଡ଼ିକ ସଂଲଗ୍ନ ହୋଇଛି। ଏହି ମେସିନ୍ ଘୂର୍ଣ୍ଣନ କରେ ଏବଂ ତଳେ ଏକ ବର୍ଣ୍ଣର ଲାଗିଛି, ଯାହାକି ସିଲିଣ୍ଡର ସହିତ ସଂଯୁକ୍ତ। ବର୍ତ୍ତମାନ ମୁଁ ଗୋଟିଏ ପରେ ଗୋଟିଏ କ୍ଷୀର ବ୍ୟାଗକୁ ଖୋଲି ପ୍ୟାନ୍ ଭିତରେ କ୍ଷୀରକୁ ଢାଳିବି, ଯାହା ହେଉଛି ମିଶ୍ରଣ ପ୍ୟାନ୍।
खोया तैयारी करिबा समय रे विभिन्न प्रकारर त्रुटि देखा जाए, जेपरिक धुआं रंगर खोया किंबा खटा बा अम्लीय खोया। अनेक थर खोया अत्यधिक कठिन हो जाए, एथिरे बादामी कणिका किंबा पोड़ी जाइथिबा कणिका रही जाए। एगुड़िकर प्रतिकार एही प्रकारर अटे। आमे धुआं नथिबा अग्नि किंबा गैस व्यवहार करि परिबा, सज मिठा क्षीर व्यवहार करिबा, खोया को 5 रु 10 डिग्री सेंटीग्रेड रे संरक्षण करिबा उचित, जहा द्वारा एथिरे अम्ल उत्पन्न न हुए। खोया तैयारी करिबा बेले एथिरे थिबा फैट रो परिमाण उपयुक्त रहिबा उचित एवं उत्तापर तापमात्रा खूब अधिक रखिबा उचित नुहे। बजार रे खोया पाई केते चाहिदा अछि एही चित्र माध्यम रे आपण देखि परिबे। एक प्रकारर खोया श्री बिलित पुथुर खोया, जहा कि खूब अधिक लोकप्रिय, ताहा ऑनलाइन बजार amazon.in रे मध्य उपलब्ध। एही छविरु आपण समस्ते खोया व्यवसाय रे केते लाभ अछि ए विषय रे एक धारणा पाई परिबे। आसंतु एबे आमे प्रधानमंत्री माइक्रो फूड इंडस्ट्री अपग्रेडेशन योजना अर्थात PMFME विषय रे जानिबा, जहा भारतर खाद्य प्रक्रियाकरण मंत्रालय द्वारा आरंभ करा जायछि। संप्रति खाद्य प्रक्रियाकरण क्षेत्र रे आम देश रे प्राय 25 लाख स्मॉल स्केल इंडस्ट्रीज अछि। एहार 66% ग्रामांचल रे अवस्थित एवं तन्मध्यरु 80% गृह आधारित अटे। एहार दक्षता विकास एवं एही क्षुद्र शिल्प गुड़िकर सर्वांगीन उन्नतिर आवश्यकता रही अछि, जहा बाधा ह्रास पाई पारिबो पुणी आय बढ़ी पारिबो। एथिपाई केंद्र सरकार साहाय्य रे खाद्य प्रक्रियाकरण मंत्रणालय प्रधानमंत्री माइक्रो फूड इंडस्ट्री अपग्रेडेशन योजना अर्थात PMFME को उन्मोचित करिछि, जहा क्षुद्र शिल्प गुड़िकर समस्यार समाधान रे सहायक हेबो। एही योजनार उद्देश्य हेउछि क्षुद्र शिल्प गुड़िक मध्यम रे प्रतिद्वंदिता को प्रोत्साहन देवा तथा एक शक्त प्रकल्प योजना प्रदान करिबा। ता सहित FPO सेल्फ हेल्प ग्रुप SHG एवं उत्पादक समवाय समिति गुड़िक सेमानंकर संपूर्ण मूल्य श्रृंखला को समर्थन करिबा। आहुरी मध्य खाद्य प्रक्रियाकरण एवं प्रक्रियाकरण क्षेत्र रे स्थानीय लोकंक पाई लोकंकु आत्मनिर्भरशील एवं बाग्मिता बढ़ाइबा पाई यह प्रेरणादायक प्रमाणित हेबो। एहार निर्दिष्ट सूचना खाद्य प्रक्रियाकरण इंडस्ट्रीज वेबसाइट रू मिली पारिबो। जदि आपण PMFME सहित जड़ित अधिक सूचना चाहुछंती, तेबे आपण निम्न रे दिया जाइथिबा वेबसाइट परिदर्शन करि पारिबे। एही वेबसाइट हिंदी भाषा रे अछि। आपण निपटेम रो टोल फ्री नंबर रे कॉल करि पारिबे, अर्थात 013022811089। धन्यवाद।